କରୋନା କହରରେ ବାଦ ପଡ଼ିନାହାନ୍ତି ଧନୀ କି ଗରିବ। କିଏ ସଂକ୍ରମଣ ପାଇଁ ଭୟଭୀତ ତ କିଏ ରୋଜଗାର ହରାଇ ସର୍ବସ୍ୱାନ୍ତ। ହେଲେ ମାଲକାନଗିରି ଜିଲ୍ଲାର MV83 ଗାଁର ହାଲଦାର ପରିବାର ଉପରେ ସତରେ ଯେମିତି ଦୈବର ଚଡ଼କ ପଡ଼ିଛି। ଗାଁର ଅଧିକାଂଶ ଲୋକ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥାନ୍ତି। ଏଠିକାର ସ୍ଥିତି ବି ସେତେଟା ଉନ୍ନତ ନୁହଁ କି ଆର୍ଥିକ ଅବସ୍ଥା ଏତେଟା ସ୍ୱଚ୍ଛଳ ନୁହଁ। ତେବେ ଦାଦନ ଖଟୁଥିବା ଏହି ପରିବାର କରୋନା ଚକ୍ର ବ୍ୟୁହରେ ପଡ଼ି ସର୍ବହରା ହୋଇପଡ଼ିଛି। ରୋଜଗାର ନଥିବା ବେଳେ ନିଜ ସନ୍ତାନକୁ ହରାଇ ରକ୍ତରେ ଲୁହ ଝରାଉଛି ଏହି ଅଭାଗା ପରିବାର। ପରିବାର କହିଲେ ବିବେକ ହାଲଦାର, ସ୍ତ୍ରୀ ପୂର୍ଣ୍ଣିମା ହାଲଦାର, ପୁଅ ଅସିତ ଓ ଝିଅଟେ। ସ୍ୱାମୀ ସ୍ତ୍ରୀ ହାଇଦ୍ରାବାଦରେ ରହି କାମ କରୁଥିଲା ବେଳେ ପୁଅ ଓ କୁନି ଝିଅ ଗାଁରେ ରହି ପାଠ ପଢ଼ୁଥିଲେ। ଲକଡାଉନ ଓ ସଟଡାଉନର ଲୁଚକାଳି ଖେଳରେ ହନ୍ତସନ୍ତ ହେଉଥିଲା ଏହି ପରିବାର। ଗାଁରେ ପିଲାମାନଙ୍କୁ ହଇରାଣ ହେଉଥିବା ଦେଖି ବିବେକ ନିଜ ପୁଅ ଝିଅଙ୍କୁ ଗାଁ ଲୋକଙ୍କ ସାଥିରେ ହାଇଦ୍ରାବାଦ ଡକାଇଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଆନ୍ଧ୍ରପ୍ରଦେଶ ସୀମାରେ ଘଟିଥିଲା ସଡ଼କ ଦୁର୍ଘଟଣା। କାର୍କୁ ଧକ୍କା ଦେଇଥିଲା ମାଲବାହୀ ଗାଡ଼ି। ଗାଁ ଲୋକଙ୍କ ସମେତ ଗୁରୁତର ଆହତ ହୋଇଥିଲା ବିବେକଙ୍କ କୁନି ଝିଅ। ହେଲେ ଛଟପଟ ହୋଇ ଘଟଣାସ୍ଥଳରେ ପ୍ରାଣତ୍ୟାଗ କରିଥିଲା ପୁଅ ଅସିତ। ତା ମା ବାପା ପାଖକୁ ଯାଉଥିଲେ, ସେମାନେ ଯିବା ବେଳେ ପୁଅ ତ ଜାଗାରେ ଦେଇଥାଇଗଲା ଆଉ ଝିଅ ସେ ମୃତ୍ୟୁ ସଙ୍ଗରେ ପଞ୍ଜା ଲଢ଼ୁଛି। ଏବେ ପଇସା ପତ୍ର ବି ବହୁତ ଦରକାର, ବଡ଼ ମେଡ଼ିକାଲରେ ସେଇଠି ନେଲି ଆଉ ସେଇଠି ବହୁତ ବିଲ୍ ପତ୍ର ହେଇଗଲା। ଆମେ ସେଇଠି ନ ଚୁକାଇଲେ, ସେ ବିଲ୍ ନ କ୍ଲିୟର କଲେ ସେମାନେ ବି ଛୁଟି ଦେଉନି। କଲେକ୍ସନ୍ ଫୋନ୍ କରିକି କେତିକି ଦରକାର ଟିକେ ଟିକେ ହେଲ୍ପ କଲି, ହେଲେ ଆହୁରି ବହୁତ ଦରକାର, ଆମେ କ'ଣ କରିବି କିଛି ବୁଝି ହେଉନି। ତା ବାପା ମାଆ ବି ବହୁତ ଗରିବ ଲୋକ। ଆହତ ଝିଅକୁ ପ୍ରଥମେ ସରକାରୀ ମେଡ଼ିକାଲ ଓ ପରେ ଘରୋଇ ମେଡ଼ିକାଲରେ ଭର୍ତ୍ତି କରି ଚିକିତ୍ସା ବାବଦକୁ ପ୍ରାୟ 3 ଲକ୍ଷ ଟଙ୍କା ଗଣିଥିଲେ ବିବେକ। ତାହା ପୁଣି ଗାଁ ଲୋକଙ୍କଠାରୁ ଧାର କରଜ କରି। ହେଲେ ଅଧିକ ଟଙ୍କା ନ ଦେଲେ ଚିକିତ୍ସା ସମ୍ଭବ ନୁହେଁ ବୋଲି ରୋକଠୋକ୍ ଜଣାଇ ଦେଇଥିଲା ତେଲେଙ୍ଗାନା ଖମାରର ଏକ ବେସରକାରୀ ମେଡ଼ିକାଲ। ତେବେ ସରକାରୀ ସହାୟତା ବ୍ୟତୀତ ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ପିଲା ତ ସେଇଠି ସେ କାର୍ରେ ଆକ୍ସିଡେଣ୍ଟ ହେଲା, ଏସ୍ପଟ୍ ଡେଟ୍ ହେଇଗଲା ଆଉ ଝିଅ ତ ଏବେ ହସ୍ପିଟାଲରେ ଭର୍ତ୍ତି ଅଛି। ଆମର ପାଖରେ ଯେତିକି ପଇସା ଥିଲା ଆମେ ସବୁ ଖର୍ଚ୍ଚ କରିଦେଲି, ଗାଁମାନେ ମଧ୍ୟ ଦେଇଛନ୍ତି, ଯେତେ ଯାହାର ସମର୍ଥ ଅଛି ସେ ଯେତିକି ଦେଲେ ଆମେ 3.5 ଲକ୍ଷ ସେଠି ଖର୍ଚ୍ଚ କରିଦେଲି। ଆହୁରି ଏବେ ମଧ୍ୟ 2 ଲକ୍ଷ ତାଙ୍କେ ପାଇବେ। ଏବେ ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, ମୋତେ ଯେମିତି ହେଲେ ଟିକେ ସାହାଯ୍ୟ କରୁ। ପୁଅକୁ ହରାଇ ମା ବାହୁନି ବାହୁନି କାନ୍ଦୁଛି, ସେପଟେ ଝିଅକୁ କିପରି ସୁସ୍ଥ କରିବ ସେ ଚିନ୍ତା ନେଇ ବାପାର ନିଦ ହଜିଯାଇଛି। କରୋନା ପାଇଁ ସବୁ କାମ ଠପ୍ ପଡ଼ିଥିବା ବେଳେ ହାତରେ କାମ କି ପଇସା ବି ନାହିଁ। ତେବେ ଏଭଳି ସ୍ଥିତି ଦେଇ କେବଳ ବିବେକଙ୍କ ପରିବାର ଗତି କରୁନାହିଁ, ବରଂ ଏମିତି ଅନେକ ପରିବାର କରୋନାର ତାଡ଼ନା ସହି ନ ପାରି ଅକଥନୀୟ ପରିସ୍ଥିତି ସହ ଲଢ଼େଇ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।